ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଅବସ୍ଥିତ ଖଙ୍କିରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏକ ମାଇଲଖୁଣ୍ଟ ହୋଇଥିବା ବେଳେ ପାଞ୍ଚ ମାସ ହେବ ଦରମା ନ ପାଇ ମାର୍ଚ୍ଚ 7 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିଛନ୍ତି। ରୋଗୀ ସେବା ସମ୍ପ୍ରତି ଥଣ୍ଡା ଜ୍ୱର ଓ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଜନସାଧାରଣ ଏହା ଉପରେ ନିର୍ଭର କରି ରହୁଥିବା ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ନ୍ୟୁ ଇଣ୍ଡିଆ ସନ୍ଥପୁର ଦ୍ୱାରା ପରିଚାଳିତ। 2012 ମସିହାଠାରୁ ଏହା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାରେ ଏକ ପ୍ରମୁଖ ଦାୟିତ୍ୱ ବହନ କରିଛି। ମାସକୁ 10ରୁ ଉର୍ଦ୍ଧ୍ୱ ଡେଲିଭରି ଏଠାରେ ହେଉଛି। 2 ଜଣ ଚିକିତ୍ସକ ରହିଥିବା ବେଳେ 2019 ମସିହା ଏପ୍ରିଲ 24, 2019ରେ ଦରମା ନ ପାଇଁ ଏହା ମଧ୍ୟ ବନ୍ଦ ହୋଇଥିଲା। ଏ ବାବଦରେ ଏହି ସଂସ୍ଥାର ନିର୍ଦ୍ଦେଶକ ଶେଷଦେବ ରାଉତଙ୍କୁ ପଚାରିବାରୁ ସେ ମହାଶୟ ଉତ୍ତରରେ କହିଛନ୍ତି ଯେ ଦୀର୍ଘ ଦିନ ଧରି CDMO ADMO ମିଶନ ଡାଇରେକ୍ଟର ବିଧାୟକ ଢେଙ୍କାନାଳକୁ କର୍ମଚାରୀଙ୍କର ଦରମା ବିଷୟରେ ଅବଗତ କରାଇଥିଲେ ସୁଦ୍ଧା CDMO କୌଣସି ଦାୟିତ୍ୱ ନ ନେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମୋ ସରକାର ଓ 5T କାର୍ଯ୍ୟକ୍ରମ ଚାଲୁ ରହୁଥିବା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣଙ୍କୁ ଅବହେଳା କରାଇବାର ଏହା ଏକ ଉଦାହରଣ ବୋଲି ମନେ ହେଉଛି। ଦିନକୁ ଦିନ ସାରା ବିଶ୍ୱକୁ କରୋନାର ଚିନ୍ତା ଘାରିଥିବା ବେଳେ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କର ଦରମା ବନ୍ଦ କରି ସ୍ୱାସ୍ଥ୍ୟ ସେବାକୁ ବନ୍ଦ କରିବା ପ୍ରାକ୍ରାନ୍ତରେ ଅନ୍ୟ ଏକ ଉଦାହରଣ। ତୁରନ୍ତ ଏ ଦିଗରେ ଜିଲ୍ଲାପାଳ CDMO ଢେଙ୍କାନାଳ ଦାୟିତ୍ୱ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରୁ ପ୍ରବଳ ଦାବି ହେଉଛି। ଗୋନ୍ଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।